ନମସ୍କାର ବନ୍ଧୁଗଣ ସମସ୍ତଙ୍କୁ। ଆଜି ମଧୁ ଜୟନ୍ତୀ, ମଧୁସୂଦନ ଜୟନ୍ତୀ, ସ୍ୱାଭିମାନ ଜୟନ୍ତୀ, ସ୍ୱାଭିମାନ ଦିବସ। ସମସ୍ତଙ୍କୁ ମୋର ରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଯେଉଁଠି ଥିଲେ ମଧ୍ୟ ପୃଥିବୀର ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ, ଶୁଭେଚ୍ଛା। ଆଜି ସ୍ୱାଭିମାନ ଏବଂ ଆତ୍ମବିଶ୍ୱାସର ପ୍ରତୀକ ଏ ଦୁଇଟି ହେଲା ମଧୁସୂଦନଙ୍କର ଯେଉଁ ବୃତ୍ତିର ପ୍ରମୁଖ ଅସ୍ତ୍ର। ବାସ୍, ତାଙ୍କର ଯେଉଁ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଏବଂ ଆତ୍ମବିଶ୍ୱାସୀ ହିସାବରେ ମଧୁସୂଦନଙ୍କର ଯଦି ପ୍ରକୃତରେ ପଇସା ଲାଳସା ଥାନ୍ତା, ତାହେଲେ ସେ ଓଡ଼ିଶା ଆସିନଥାନ୍ତେ ଏବଂ ଓଡ଼ିଆ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅସ୍ମିତାକୁ ବଜାୟ ରଖିପାରିନଥାନ୍ତା। ଆଲୋ ସଖୀ, ଆପଣା ମହତ ଆପେ ରଖି, ସେ ସେଇ ଯେଉଁ ଉକ୍ତିକୁ ସମସ୍ତଙ୍କ ଭିତରେ ମଧୁସୂଦନ ହିଁ ସ୍ୱାଭିମାନ, ଏ କଥା ଜଣେ ଓଡ଼ିଆ ହିସାବରେ ଆମେ ସମସ୍ତଙ୍କୁ ଜାଣିପାରୁଛନ୍ତି। ଏବଂ ତା'ର ଯେଉଁ ମଧୁସୂଦନ ଦାସ, ମଧୁ ବାରିଷ୍ଟର, ଉତ୍କଳ ଗୌରବ, ପଗଡ଼ି ପୁରୁଷ, ଏ ଅଲଗା ଅଲଗା କହି କିଏ ନୁହନ୍ତି। ସେ ଏକାଧାରରେ ଗୋଟିଏ ନାଁ, ଗୋଟିଏ ଶକ୍ତି ପ୍ରବାହ, କିନ୍ତୁ ତା ପଛରେ ରହିଛି ଗୋଟିଏ ଜାତିର ବିଶ୍ୱାସ, ଶ୍ରଦ୍ଧା, ସମ୍ମାନ ଓ ନିଛକ ଭଲ ପାଇବା ଭାବ। ଏସବୁ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଭାରତର ପରିପ୍ରେକ୍ଷୀରେ ଜଣେ ଏଇଭଳି ଜନନାୟକ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ସେ ଇଂରାଜୀରେ ପଢ଼ିଥିଲେ ମଧ୍ୟ ଓଡ଼ିଶାକୁ ଭଲ ପାଇଥିଲେ ଏବଂ ଓଡ଼ିଶାକୁ କିଭଳି ଭାବରେ ଦିଗହରା ଓଡ଼ିଆକୁ ପଥ ପ୍ରଦର୍ଶନ କରିବା ପାଇଁ ପ୍ରାଣ ଚେଷ୍ଟା ଆପ୍ରାଣ ଚେଷ୍ଟା କରିଥିଲେ। ଏସବୁ ଦୃଷ୍ଟିରୁ ଜଗନ୍ନାଥଙ୍କ ସଂସ୍କୃତିକୁ ବଚାଇବା ପାଇଁ ହେଉ କିମ୍ବା ନାରୀ ଶିକ୍ଷା ହେଉ, ସେ ସମସ୍ତେ ସମସ୍ତଙ୍କର ଓଡ଼ିଆର କିଭଳି ଭାବରେ ପ୍ରାଣ ଭାବରେ ରହିଛନ୍ତି, ରହିବେ ମଧ୍ୟ। ବହୁତ ଲୋକ ଆସିଛନ୍ତି ଏବଂ ପୃଥିବୀକୁ ଯାଇଛନ୍ତି, କିନ୍ତୁ ସେ ଆମ ଭିତରେ ରହିଥିବେ, ନିଶ୍ଚିତ ଭାବରେ ରହିଥିବେ। ଧନ୍ୟବାଦ।